Good morning everyone. ମୁଁ ସୁନୀଲ ବେହେରା। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ମନୁଷ୍ୟର ହୃତ୍ପିଣ୍ଡ ପ୍ରସଙ୍ଗଟି ଆଲୋଚନା କରିବା। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ହୃତ୍ପିଣ୍ଡର ଅବସ୍ଥିତି, ହୃତ୍ପିଣ୍ଡର ଆକାର, ହୃତ୍ପିଣ୍ଡର ବାହ୍ୟ ଗଠନ ଓ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ପ୍ରଥମେ ଆମେ ଆଲୋଚନା କରିବା ହୃତ୍ପିଣ୍ଡର ଅବସ୍ଥିତି। ହୃତ୍ପିଣ୍ଡ ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସ୍ଫୁସ୍ ମଧ୍ୟରେ ଓ ମଧ୍ୟଛଦା ଉପରେ ସାମାନ୍ୟ ବାମକୁ ଅବସ୍ଥିତ। ଏବେ ହୃତ୍ପିଣ୍ଡର ଆକାର ସମ୍ପର୍କରେ ଆମେ ଆଲୋଚନା କରିବା। ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 14 ସେଣ୍ଟିମିଟର, ଓସାର ପ୍ରାୟ 9 ସେଣ୍ଟିମିଟର ହୋଇଥାଏ। ଏହାର ରଙ୍ଗ ମାଟିଆ ଲାଲ। ଏହାର ଓଜନ ପ୍ରାୟ 250 ଗ୍ରାମରୁ 300 ଗ୍ରାମ ହୋଇଥାଏ। ପିଲାମାନେ, ଏବେ ହୃତ୍ପିଣ୍ଡ ଚିତ୍ରଟାକୁ ଲକ୍ଷ୍ୟ କର। ହୃତ୍ପିଣ୍ଡର ଏହି ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକିଲ୍ ବା ନିଳୟ କୁହାଯାଏ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ସଂଯୁକ୍ତ ଏବଂ ଦକ୍ଷିଣ ନିଳୟ ସହିତ ଫୁସ୍ଫୁସ୍ ଧମନୀ ସଂଯୁକ୍ତ। ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। ଏବେ ହୃତ୍ପିଣ୍ଡର ଅଭ୍ୟନ୍ତରୀଣ ଗଠନ ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଓ ପ୍ରକୋଷ୍ଠ ଓ ରକ୍ତବାହିନୀ ମଝିରେ ଥିବା ଦ୍ୱାରରେ ଦୁଇ ବା ତିନୋଟି ପତଳା ପରଦା ଭଳି ଦେଖାଯାଉଛି। ଏହି କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଏବେ ଏହି ପଟକୁ ଲକ୍ଷ୍ୟ କର। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ପିଲାମାନେ, ନିଳୟ ଓ ରକ୍ତବାହିନୀ ମଝିରେ ଥିବା କପାଟିକାଟି କିପରି ଦେଖାଯାଉଛି? ଏହା ଅର୍ଦ୍ଧଚନ୍ଦ୍ର ପରି ଦେଖାଯାଉଛି, ତେଣୁ ଏହାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଅଳିନ୍ଦ ଓ ନିଳୟ ମଝିରେ ଥିବା କପାଟିକା ନିଳୟ ଆଡ଼କୁ ଖୋଲିପାରେ। ନିଳୟ ଓ ରକ୍ତବାହିନୀ ମଝିରେ ଥିବା କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ସେଇଥିପାଇଁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। ତେଣୁ କପାଟିକା ବନ୍ଦ ହୋଇଗଲେ ମଧ୍ୟ ରକ୍ତ ସେଇ ବାଟ ଦେଇ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଏହି ଚାରୋଟି ଯେଉଁ ପ୍ରକୋଷ୍ଠ ଅଛି, ଏ ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ହେଉଛି ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା, କାରଣ ବାମପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସ୍ଫୁସ୍ ଧମନୀ ହୋଇ ଫୁସ୍ଫୁସ୍କୁ ଯାଏ। ଆଉ ହୃତ୍ପିଣ୍ଡ ଯେଉଁ ପେଶୀ ଗଠନ କରୁଥାଏ, ସେଇ ପେଶୀ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀର ଅନବରତ ସଂକୁଚନ ଓ ଶିଥିଳନ ଘଟିଥାଏ। ଫଳରେ ଆମ ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ହାର ଗୋଟିଏ ମିନିଟକୁ 72 ଥର ହୋଇଥାଏ। ହୃତ୍ପିଣ୍ଡର ମାଂସପେଶୀକୁ ହୃଦଧମନୀ ଓ ହୃଦଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ଧନ୍ୟବାଦ।